आवड़े सेट कर आवड़े सेट कर देबी देबी है ना बराबर केमती कौन हो गाड़ी चाबी अच्छी तादर माइक अच्छे बंद कर नाई जे प्रमाण नहीं 5 वर्ष किए बंचिक मर्ची किए देखिए बंचे पुणी 5 वर्ष ना मुझे यूट्यूब छाड़े आम गाँव में चल देख सब गामछाटे पिंधि किए गंजीटे पिंधि किए निगुटे पिंधि आम गाँ लोक देखिए उठे सारा ना नाक छोटी
ଏତେ କ'ଣ ମିକ୍ସ ଭେଜ୍ ପାଇଁ ଏତେ ଛଣା ଭଜା ଲୁଣା ଆଣ ଲୁଣା ତମ ଯାତ୍ରା ସରିଗଲା? ହଁ ସରିଗଲା ଆଉ ମନ ବହୁତ ଦୁଃଖ ଲାଗୁଛି ଆଉ କ'ଣ କରିବା ଦେଖିବା ନେକ୍ସଟ ବର୍ଷ ହବ ଆଉ ଗୋଟେ ମସଲା ଗୋଟେ କଲ ମସଲା କାଞ୍ଚି ଖାମୁରି ହେଇଯାଇଛି ପାଣି ଛିଟାଟି ମାର ପାଣି ଛିଟାଟି ମାର ପାଣି ଛିଟାଟି କାଟିବା ମାନିବାକୁ ପଡ଼ିବ ସିଝିଲା ବେଳକୁ ଅଧା ତେଲ ପଳେଇଥିବ ସିଝିଲା ବେଳକୁ ଅଧା ଲିଟର ତେଲ ପଳେଇ ଆଳୁ ସିଝି ଯାଇଥିବ ଯେନ୍ଟା ସିଝିଥିବ ସେ ନଥିବ ନ କାଟିଲେ ହେଇନଥାନ୍ତା ଛାଡ଼ି ଦେଇଥାନ୍ତେ ମୁଁ କହିଲି ଏଇଟା ଏମିତି କାଟିବା କଥା ଖାଲି ତରବରିଆ ହେଲେ କ'ଣ ହବ ଆଳୁ ପକ କଦଳୀ ଖାଲି ପକ ଖାଲି ପକ ଆଳୁ ଯେତିକି କଟା ହେଇଛି ଧୋଇକି ମାର बेलचा मारला हळ्या लागतो मुठे पर
हाँ डालमा अभी दो ନିହାତି କିଏ ଗହଳି ଲୋକ ହେଲେ କେମିତି